नमस्कार रोक ठोक को आपनको स्वागत करछि मु दुर्गाशीष। आज जहाँ प्रसंग रही पुत्र मोहरे अंध, पुत्र मोहरे अंध किए होती पावरफुल कैबिनेट पावरफुल स्वास्थ्य मंत्री नव दास अभियोग आसूची ये पुत्र मोहरे अंध है से निर्वाचन मंडल लोक जो प्रतिश्रुति पालन करना लोक अभियोग कर नव दास जे पूर्व जी वर्तमान तांकर विधायक तांकु धोखा दे पचरु छुराघात कर अभियोग यार प्रमाण डॉक्यूमेंट वर्तमान विवाद को आसी नव दास जेहेतु विशाल दास को मिली 8 एकर जमी सोड़ामाल अंचल शागमाछ दर से टेकी इडको किंतु ये हेउची सांघातिक तथ्य ये हेउची सोड़ामाल पंचायत रे ग्राम कमिटी बसी बैठक रिजोल्यूशन स्पष्ट भाव उल्लेख कर 22/11/2011 एक बैठक बसी जो थे कहुची जे मतामत आज अनुषित अभिमिति भित्ति रे आम ग्राम पंचायत तरफ सोड़ामाल ग्राम पंचायत अंचल कौन सी कलकारखाना प्रतिष्ठार घोर विरोध करा जीवो एक निष्पत्ति होई निष्पत्ति किए मोहर मारी टिके भल कर देखु ए सिग्नेचर हो दस्तखत नवकिशोर दास एम एल ए झारसुगुड़ा से हाथ काटिकी लिखिदेव से सिग्नेचर कर जे मु ए प्रस्ताव को समर्थन करुची एवं एठी कारखाना प्रतिष्ठा हेबना ही कारण हेउची ए अंचल रे कारखाना प्रतिष्ठा हेले परिवेश प्रदूषित हेबो ता सहित पानीय जलर अभाव हेबो ता सहित पशुपक्षी माने असुविधा हेबो से मानक पई तो एठी पई ए प्रस्ताव को मोहर मारी छंती नव दास 9 वर्ष परे ताहाले तांको पुओ को किभरी इटको 8 एकर जमी सेती टेकी देला किभरी भाबे जदि नव दास ये किसी जाणी नाता सी लोक सहित ढड़ा हे कि सी कहे कि ये जो लिज दि जा ठीक नुह मु विरोध करुच्ची एटी शिल्प प्रतिष्ठा हो पार ना एक नव दास कहे कि बड़ प्रसंग आउ गोटे हूँ आदिवासी अंचल माडा अंचल से 50% रु अधिक ट्राइबाल अच्छा जनशुना नक ग्राम सभा नक से मतामत न नहींक किभली जमी लिज्रे दिगला ये तमाम प्रश्न डिबेट करिबा जो मैंने मो सहित सामिल हे सहित आपको परिचय कर दे मो सहित रही राज्य बीजेपी संपादक श्रीयुक्त टंकधर त्रिपाठी मो सहित रे राज्य कांग्रेस मुखपात्र श्रीयुक्त नरेश महांती मो सहित रे संबलित आदिवासी समाज महासचिव प्रभाकर ओराम आप समस्त को स्वागत करुच्छे प्रथम श्रीयुक्त प्रभाकर ओराम आपंठ आरंभ करने चाहिए ये जो 2011 जो बैठक होता मुझे जो दस्तावेज देखा आपड़ से उपस्थित थे कि से उपस्थित थे से नव दास कौन कही अधिग्रहण समय सोड़ामाल ग्राम बैठक डकता एम अंचल आम पंचायत विधायक भक्त दास दिन उपस्थित एवं बैठक में प्रस्ताव पारित होता यांत्रिक त्रुटि रोच आसबि आप किंतु श्रीयुक्त टंकधर त्रिपाठी आपको आसपा चाहिए आप पूरा घटनाक्रम को जानते एटी यही घटना घटू जे मंत्री पुओ बोली शागमाछ दर से इटको टेकी दे 8 एकर जमी जो कि नव दास निजे 2011 सिग्नेचर कर दस्तखत कर शिल्प प्रतिष्ठा करने देवी ना देखु ये अत्यंत दुर्भाग्यजनक घटना ये अत्यंत निंदनीय घटना एवं माने पुलिस जीए जगी जगी किए ना जी जदि चोरी करे जदि जगुआ जहाँ को लोक निर्वाचित कर निर्वाचन मंडल को जगवापी सी जदि चोरी कर सरकार रही बचेब किए आज आप जो दस्तावेज देखुं से दस्तावेज मो पाखे अच्छी 2011 मसीह सोड़ामाल ग्राम पंचायत बैठक में
निष्पत्ति हेची जे कलकारखाना पई कलकारखानार वर्ज्य वर्ज्य वस्तु पकेबा पई एभलिया कोनोसी काम पई जमी दिया जबो नै जहा फल रे जो विशाल दास को ना रे जमी दिया हेची विशाल दास को सेठिकार तहसीलदार 25/10/2019 एप्लीकेशन को खारज कर देथिले एवं ये ड्रॉप्ड हला बोली लिखी थी चिठी अच्छी था एवं को भली भाव आज इडको ताको सागो माछ दर रे देला आज झारसुगुड़ा जिल्ला रे भली अनेक गरीब लोक अछंती जो मानकर रहिबा पई बासस्थान नहीं प्रधानमंत्री आवास तो मिली पारु नहीं एति पई तांकर जमी टिके नहीं वर्ष वर्ष हला से माने जमी पई आज सरकार पाखरे ब्लॉक पाखरे तहसील पाखरे जिल्लापाल पाखरे आवेदन करछंती बारंबार जाउछंती तांको 2 डिसमिल जमी मिली पारु नहीं एवं गोटे कारखाना प्रस्तुत करिया पई कारखानार वर्ज्य वस्तु पकेबा पई एकर एकर जमी सागो माठ दर रे दउछ ये सरकार ए लज्जाकर कथा अत्यंत लज्जाजनक कथा जे जगवाली से चोरु करछि याठु बड़ दुखर कथा याठु दुर्भाग्यजनक कथा किछि हेइ न पारे सीत त्रिपाठी ये 8 एकर जमी नुह पूरा जमी को कब्जा करबा को ये गोटे षडयंत्र कॉन्स्पिरेसी आमे कहि परबा निश्चित भाव रे दुर्गाशीष बाबू मु एठी आपनकु एवं आपनकर जरिया रे ओडिसार जनतांकु बतेबा पई चाहे झारसुगुड़ा जिल्ला रे झारसुगुड़ा विधानसभा रे नवदास एभली अनेक जमी हड़प करछंती जोठी कंपनी जमी कंपनी अधिग्रहण करिव जो जमी को जानी पकेले से निजर बंधु बांधव निज परिवार लोकन को ना रे सस्ता दर रे जमी किनी परवर्ती समय रे चढ़ा दर रे बिक्री करछंती जहां फल रे कि जन सुनानी रे से ग्रामवासी माने पार्टिसिपेट करि पारि नांती आज ग्रामवासी माने हाहाकार करछंती वेदांत कंपनी रो जते आसपंड अछि ए किछि दिन तळे गोटे जन सुनानी हला जो जन सुनानी प्रायोजक जन सुनानी थिला दिन 2टा सुधा वीडियो आपनकर एडीएम एवं तहसीलदार सेठी घोषणा करछंती जन सुनानी कैंसिल हला किंतु 3टा बेले जन सुनानी हे जाउची एवं जन सुनानी ठीक हे जी बोली हाई कोर्ट को निर्देश परे मध्य कलेक्टर सर्टिफिकेट दउछंती कि भलिया प्रशासन चली छी ता माने समस्त मिली भगत रे घटना हेउची जमी जबरदखल हेउची मु आसीबे आपन पाखु को आमो सहित पुनी जोडी हेछंती प्रभाकर ओराम सिक्तो ओराम आपन को मु जो प्रश्न प्रचारी थिली प्रथमे आपन 2011 से ग्राम बैठक रे ग्राम सभा रे आपन थिले कि जोठी निष्पत्ति निया जायथिला जोठी नवदास निजे उपस्थित थिले आ नवदास कोन कहिथिले देखंतु दुर्गाशीष सरपाई मीटिंग रे तो उपस्थित नथिली किंतु जहा आबे आम पाखरे हस्तगत थैछि कि 2011 रे जो ग्रामसभा हेथिला सेथिरे आम विधायक जो नवदास उपस्थित थिले एवं सेठारे से सेदिन प्रतिश्रुति देथिले कि एही अंचल रो जमी को आमे शिल्पांचल पई देबाने बहु कारण रु एबे ए 2019-2020 श्रीमान विशाल दास को गोटे कंपनी ना रे विशाल दास को नारे थिबा कंपनी ना रे से यही जमी को लीज भाव रे प्रदान करछंती आज आ गोटे बड़ प्रश्नवाचक ये धोखा नवदास करे ये धोखा जो प्रतिश्रुति देथिले पालन करी नाहंती ये धोखा देछंती निश्चित भाव रे झारसुगुड़ावासी को बड़ धोखा देछंती से जेबेठु आइछंती अमर निर्वाचन मंडल को से गोटे तांको डायलॉग अछि प्रथम माटी तापर पार्टी आज आपन को सूचेबा को चाहिबि कि से जो भली भाव रे झारसुगुड़ा जिल्ला रो जो आदिवासी अंचल रो जो आदिवासी मानंकर जंगल माटी हो किंबा तांको रयत माटी हो तांकर गोचर माटी हो समस्त माटी को से जो भली भाव रे तांकर अधीन नेबा पे प्रायोजित करछंती एवं जो शिल्प प्रीति तांकर अछि आजी आमो याबी जल जल देखुछु ओके शिल्प प्रीति पुत्र मोहरे अंध सुक्त नवदास जहाँ कि से अभिजोग आणुछंती स्थानीय लोके जे धोखा है तांको प्रति कारण से निजे उपस्थित थिले दस्तखत करिछंती जो दस्तावेज मु देखौछि सुक्त नरेश महांती आपन पाखु आसिया पई चाहिबि 2011 रे लोकक सहित रहिले कहिले मु थिबा जाके एटी शिल्प हबनी किंतु पुत्र को दे दिया जाउछि इटकोरु दे दिया जाउछि जदि गोटे साधारण लोक पाऊ नाही ताहले विशाल दास केमती पाइले ये क्षमतार अपव्यवहार नुह कि एठी नवदास धोखा देइ नांती कि सेठिकार लोकंकु वोटरंकु सुक्त महांती
ଦେଖନ୍ତୁ ଆପଣ ଯଦି କହିବେ ଯେବେଠୁ ସେ ବିଧାୟକ ହେଲେଣି ଏବଂ ଝାରସୁଗୁଡ଼ାରେ ଯେଉଁଭଳିଆ ସେ କ୍ଷମତାକୁ ଅପବ୍ୟବହାର କରିଛନ୍ତି ତାର ଉଦାହରଣ ମୋ ପାଖରେ ବହୁତ ଅଛି ଏବଂ ସେ ଆମ ଦଳରେ ବି ଯେତେବେଳେ ଥିଲେ ସେତେବେଳୁ ସେମାନେ କରପ୍ସନ୍ ଆରମ୍ଭ କରିଛନ୍ତି ତାଙ୍କ ପୁଅ ଝିଅକୁ ବିଭିନ୍ନ କମ୍ପାନୀ ଖୋଲିବା ପାଖରୁ ଆରମ୍ଭ କରିକି ଗରିବ ଲୋକ ଆଦିବାସୀ ଲୋକଙ୍କର ଜଳ ଜମି ଜଙ୍ଗଲକୁ ହଡ଼ପ କରିବା ହଉ ଆପଣ ଯଦି ଦେଖିବେ ବିଭିନ୍ନ ଲୋକ ବେଦାନ୍ତ ଆଦିତ୍ୟ ବିଲା ଯେଉଁ ଦୁଇଟା କମ୍ପାନୀରୁ ସେ ଯେତିକି ତାଙ୍କ ପାଇଁ ଯେଉଁ ଯେତିକି ଦଲାଲି କରିଛନ୍ତି ଏବଂ ତାଙ୍କ ପାଇଁ ଯେତିକି ବ୍ରୋକରିଂ କରିକି ଯେତିକି ଲିଆସିନିଂ କରିକି ଆପଣ ବିଭିନ୍ନ ଲୋକ ଶହ ଶହ ଭୁବନେଶ୍ୱରର ଲୋକ ଏବଂ ସେ ଅଞ୍ଚଳର ଲୋକ ଏବଂ ତାଙ୍କର ରିଲେଟିଭ୍ ମାଧ୍ୟମରେ ସେ ଜମି ସେବେଠୁ କିଣୁଥିଲେ ଆଜିକି 10-15 ବର୍ଷ ହେଲା ସେ ଜମି କିଣନ୍ତି ଏବଂ ଯେତେବେଳେ ଚଢ଼ା ରେଟ୍ରେ କମ୍ପାନୀ ତାକୁ ବାର୍ଗେନ୍ କରେ ଏବଂ ତାଙ୍କ ସାଙ୍ଗରେ କମ୍ପାନୀ ସାଙ୍ଗରେ ସେ ବାର୍ଗେନ୍ କରନ୍ତି ଏବଂ କମ୍ପାନୀକୁ ବହୁ ମୂଲ୍ୟରେ ସେ ଜମିକୁ ଦେଇଛନ୍ତି ଆଦିତ୍ୟ ବିଲା ଏବଂ ବେଦାନ୍ତକୁ ଆପଣ ଯଦି କହିବେ ଆମର ବହୁ ଲୋକ ଏଇ ଭୁବନେଶ୍ୱରର ବି ମଧ୍ୟ ଯାଇକି ନବଦାସଙ୍କ ମାଧ୍ୟମରେ ସେ ଜମିକି ଏଠୁ ପଇସା ଏମାନେ ଇନଭେଷ୍ଟ କରିଥାନ୍ତି ପୁଣି ଅଧିକ ପଇସା ତାକୁ ରିଟର୍ନ ଦେଇଥାନ୍ତି ଏବଂ ବହୁତ ଲୋକ ବେନିଫିଟ୍ ହେଇଛନ୍ତି 10 ବର୍ଷ ପୂର୍ବରୁ ଆଉ ଥିଲାବେଳେ ବି ସେମିତି କରୁଥିଲେ ଆପଣ ଏଇ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ଦଳରେ ଥିଲାବେଳେ ବି କିନ୍ତୁ ଆପଣଙ୍କ ଦଳ ସେତେବେଳେ ତାଙ୍କୁ କିଛି ଆକ୍ସନ୍ ନିଆ ହେଇଯାଇଥିଲା ଆପଣଙ୍କ ଦଳ ଥିଲାବେଳେ ଏଇଟା ହେଉଛି ଗୋଟେ ଇଣ୍ଟର୍ନାଲ ଆମ ପାଖରେ ଖବର ଥିଲା ଏଥିରେ ଅଫିସିଆଲି କିଛି ଆମେ ପର୍ଦ୍ଦାଫାସ ହେଇନଥିଲା ଆମେ ଦଳରେ ରହିଲେ ବି ସେତେବେଳେ ସେ ଯେଉଁ କିଣାବିକା କରୁଥିଲେ କିଛି ଆମେ ଯେହେତୁ ସୋସିଆଲ ସେକ୍ଟର କାମ କରୁଛୁ ବିଭିନ୍ନ ଉପରେ କାମ କରୁଛୁ ଏନ୍ଜିଓ ଫେନ୍ଜିଓ ମାଧ୍ୟମରେ ସେଠି ମଧ୍ୟ ଆମେ ଏ ଖବର ପାଇଥିଲୁ ଏବଂ ଆମରି ଚିହ୍ନା ପରିଚୟ ଲୋକ ସେଠୁ ଯାଇ କିଣୁଥିଲେ ଏ ଖବରଟା ଯେହେତୁ ଆମେ ପାଇଥିଲୁ ଇସ୍ୟୁ ବନିବା ପାଇଁ ସେତେବେଳେ ଆମ ଦଳରେ ମଧ୍ୟ ବହୁତ ଲୋକ ଏକଥାକୁ କହିଛନ୍ତି କିନ୍ତୁ କେହି ମୁହଁରେ କହିପାରନ୍ତିନି ଯେହେତୁ ସେ ଗୋଟେ ଶକ୍ତି ପାୱାରଫୁଲ୍ ଲୋକ କାରଣ ସିଏ କ୍ରାଇମ୍ କରିକି ମୁଁ ଏବେ କିଛି ଦିନ ପୂର୍ବରୁ ତ ତାଙ୍କ ବିରୁଦ୍ଧରେ ମାସ୍କ କିଣା ଇଏ ଉପରେ ମୁଁ ଆଲିଗେସନ୍ ଆଣିଥିଲି ଏବଂ ଆପଣ ଦେଖିଥିବେ ସେତେବେଳେ ମଧ୍ୟ ବିଧାୟକ ସମୟରୁ ଏ ଦୁର୍ନୀତି ସେ କଲେଣି ଏବଂ ବହୁ କମ୍ପାନୀ ଯେଉଁ କଥା ଏଥିରେ ଆଜି ଖବରକାଗଜ ପ୍ରକାଶ ପାଇଛି 2-3 କମ୍ପାନୀ ତାଙ୍କର ଆଜ୍ଞା 25 କମ୍ପାନୀ ତାଙ୍କ ଝିଅ ପୁଅ ନାଁରେ ହେଇଛି ଆଜ୍ଞା ସେତେବେଳୁ ମଧ୍ୟ ପାୱାରକୁ ସେ ମିସ୍ୟୁଜ୍ କରିଛନ୍ତି ଏବଂ ପୁଅକୁ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ଆମ ଦଳ ଥିଲାବେଳେ କରିବା ଏବେ ବିଧାୟକ ହେଇକି ତାଙ୍କ ଝିଅକୁ ରିପ୍ରେଜେଣ୍ଟେଟିଭ୍ କରିବା ଏମ୍ଏଲ୍ଏଙ୍କର ଏବେ ନିଜେ ପୁଅ ନାଁରେ କମ୍ପାନୀ କରି ଗରିବ ଆଦିବାସୀ ଲୋକଙ୍କ ଜମିକୁ ସେଠୁ କିଣିବା 8 ଏକର ଜମିକୁ ଇଡ଼ିଗଠୁ ଶାଗ ମାଛ ରେଟ୍ରେ କିଣିବା ଏବଂ କ୍ଷମତାକୁ ଅପବ୍ୟବହାର ସବୁଦିନେ ସେ କରନ୍ତି କ୍ଷମତାର ଅପବ୍ୟବହାର ପୁତ୍ର ମୋହରେ ଲୋଭ ସିକ୍ତ ଟଙ୍କଧର ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି ଆପଣ ବି ଏ କଥା ଆଜି ଉଠାଉଥିଲେ ଆମେ ଯେଉଁ କଥା କାଲି ଖବର ପ୍ରକାଶ କରିଥିଲୁ ଯେ ପ୍ରଥମେ ସେ ତହସିଲ ଅଫିସରେ ଆପ୍ଲାଏ କଲେ ଲୋକ ବିରୋଧ କଲେ ସେ ନିଜେ ହାତରେ ଲେଖିକି ସେ କହିଲେ ଯେ ନାଇଁ ମୁଁ ଏଇ ଜମି ମୋତେ ଲିଜ୍ ନିଆ ଦିଆ ନଯାଉ ସେ କଥା ନିଜେ ଲେଖିଛନ୍ତି ଇଏ ହେଉଛି ତାର ପ୍ରମାଣ ନିଜେ ବିଶାଲ ଦାସ ଲେଖିଛନ୍ତି ଜଣେ ଆପ୍ଲାଏ କରୁଛି ତାପରେ ୱିଡ୍ର କରୁଛି ତାପରେ ତାକୁ ଇଟକୋ ଦେଇଦେଉଛି କିନ୍ତୁ ଦିଲୀପ ଯିଏ ଅଛନ୍ତି ସିଂହଦେଓ ଯିଏ ଗୋଟେ ସାଧାରଣ ଲୋକ ଡାଇରୀ ଫାର୍ମ କରିବା ପାଇଁ ଆପ୍ଲାଏ କରିଥିଲେ ତାଙ୍କୁ ମିଳିଲାନି ତାହେଲେ ମିଳିବାର ଆଧାର କ'ଣ ମନ୍ତ୍ରୀଙ୍କ ପୁଅ ସିକ୍ତ ତ୍ରିପାଠୀ ଦେଖନ୍ତୁ ଦୁର୍ଗାଶିଷ ବାବୁ ଇଏ ନବ ଦାସ ହେଲେ ଜଣେ ଅଭ୍ୟାସଗତ ମିଛୁଆ ଝାରସୁଗୁଡ଼ାବାସୀଙ୍କୁ ସେ ଭଗୁଛନ୍ତି ଭକୁଆ ବୋଲିକି ଏବଂ ଭକୁଆ ବନେଇ ବନେଇ ଏତେ ଦିନ ଆସିଛନ୍ତି କିନ୍ତୁ ଝାରସୁଗୁଡ଼ାବାସୀ ଭକୁଆ ନାହାନ୍ତି ଝାରସୁଗୁଡ଼ାବାସୀ ବୋକା ନୁହନ୍ତି ସେ ବୋକା ବୋଲିକି ଭାବୁଛନ୍ତି ନିଜ ପୁଅ ନାଁରେ ଆପ୍ଲାଏ କଲେ ପୁଣି ୱିଡ୍ର କଲେ ଯେତେବେଳେ ଗ୍ରାମବାସୀ ବିରୋଧ କଲେ ସେଥିରେ ସାମିଲ ହେଇଗଲେ ଆଜି ପୁଣି ତାକୁ ଇଡ୍କୋ ଜରିଆରେ ନିଜର ବଳ ପ୍ରୟୋଗ କରିକି ନିଜର ପାୱାରର ଦୁରୁପଯୋଗ କରିକି ଏ ଜମି ହଡ଼ପ କରିଛନ୍ତି ମୁଁ ଏଠି ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ କେବଳ ଆପଣଙ୍କ ତାଙ୍କ ପୁଅଙ୍କ ନୁହେଁ ତାଙ୍କ ଝିଅଙ୍କ ନାଁରେ ତାଙ୍କ ଧର୍ମପତ୍ନୀଙ୍କ ନାଁରେ ତାଙ୍କର ପରିବାରର ଅନେକ ସଦସ୍ୟଙ୍କ ନାଁରେ କମ୍ପାନୀ କରିକି ସେଠି ସେ ଜମି ହଡ଼ପ କରିଛନ୍ତି ଏବଂ ସେ ଜମି ହଡ଼ପ କରିକି ତାକୁ ଚଢ଼ା ଦରରେ ବିକ୍ରି କରିଛନ୍ତି ଆଜି ଯେତେ ବି ପରିବେଶ ଦୂଷିତ ହୋଇଛି ଝାରସୁଗୁଡ଼ାବାସୀ ହନ୍ତସନ୍ତ ହେଉଛନ୍ତି ତାର ଏକମାତ୍ର ଦାୟୀ ସେ ହେଉଛନ୍ତି ସେଠିକାର ବିଧାୟକ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜି ଝାରସୁଗୁଡ଼ାର ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଦାୟୀ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଯେଉଁ ପୁତ୍ର ମୋହରେ ଯେଉଁଭଳିଆ ଭାବରେ ଆଜି କୁଲାବିରାର ଲୋକମାନଙ୍କ ପ୍ରତି ଝାରସୁଗୁଡ଼ା ବିଧାନସଭା ଲୋକମାନଙ୍କ ପ୍ରତି ଯେଉଁ ଧୋକା ଦେଇଛନ୍ତି ପୁତ୍ର ମୋହରେ ଅନ୍ଧ ହୋଇ ଜନତା ଦରବାର ଜନାର୍ଦ୍ଦନକୁ ଲାତ ମାରିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ସରକାର କେଉଁ ପରିସ୍ଥିତିରେ ସେ ଜମି ଦେଲେ ତହସିଲ ଅଫିସରେ ନିଜେ ବିଶାଲ ଦାସ ଲେଖିକି କହିଛନ୍ତି ମୋତେ ଜମି ମୁଁ ୱିଡ୍ର କରାଯାଉ ମୁଁ ଯେଉଁ ଆପ୍ଲାଏ କରିଥିଲି ତାକୁ ତହସିଲଦାର ଡ୍ରପ୍ କଲେ ପୁଣି ଇଡ଼କୋ କେଉଁ ସ୍ୱାର୍ଥରେ ଦେଲା ଏ ନିଶ୍ଚିତ ଭାବରେ ତଦନ୍ତ ହେବା କଥା ଏବଂ ଏଥିରେ ଯେଉଁମାନେ ସାମିଲ ଉଚିତ ଦଣ୍ଡ ମିଳିବା କଥା
ଏବଂ ତାଙ୍କୁ ନବ ଦାସଙ୍କୁ ମଧ୍ୟ ତାଙ୍କୁ ଦଣ୍ଡ ମିଳିବା କଥା ଯେଉଁଭଳିଆ ଭାବରେ କାରଣ କରିଛନ୍ତି ନିହାତି ଇଏ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ସୁକ୍ତ ତ୍ରିପାଠୀ ଯେଉଁ କଥା କହୁଛନ୍ତି ଯେ ବିଭିନ୍ନ କମ୍ପାନୀ ନାଁ କରିକି ସେ ଜମି ହଡ଼ପ କରୁଛନ୍ତି ଆମେ ବି ଏଠି ଭୁବନେଶ୍ୱରରେ ଯେଉଁ କମ୍ପାନୀର ଆଡ୍ରେସ୍ ଦିଆଯାଇଛି ଯେଉଁ କମ୍ପାନୀକୁ ଜମି ଦିଆଯାଇଛି 8 ଏକର ଜମି ଲିଜ୍ ଦିଆଯାଇଛି ସେ କମ୍ପାନୀର ଗୋଟେ ହୋର୍ଡିଂ ବି ନଥିଲା ସେ ଜାଗାରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏ ଯେଉଁ ଜମି ଏ ଯେଉଁ ଦସ୍ତାବିଜ ହେଉଛି ଇଏ ସରକାରୀ ଦସ୍ତାବିଜ ଏଠି କୁହାଯାଉଛି ଯେ ସୋଡ଼ାମଲ୍ ହେଉଛି ମାଡ଼ା ଭିଲେଜ୍ ଅର୍ଥାତ୍ 50%ରୁ ଅଧିକ ଏଠି ଟ୍ରାଇବାଲ୍ ଅଛନ୍ତି ତ ଟ୍ରାଇବାଲ୍ମାନଙ୍କ ଜମିକୁ ଯେତେବେଳେ ଟ୍ରାଇବାଲ୍ମାନେ ସେଠି ଅଛନ୍ତି ଇଏ ସରକାରୀ ଜମି ଅଛି ଯେତେବେଳେ 8 ଏକର ଜମି ଦିଆଗଲା ତାହେଲେ ତାଙ୍କର ମତାମତ ନେବାର ଆବଶ୍ୟକତା ଥିଲା କି ନାହିଁ ମୁଁ ଯିବା ପାଇଁ ଚାହିଁବି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ସୁକ୍ତ ପ୍ରଭାକର ଓରାମ ଯେ ପ୍ରକୃତରେ ଆଇନ କ'ଣ କହୁଛି ଯେଉଁଠି 50%ରୁ ଅଧିକ ଟ୍ରାଇବାଲ୍ ଥିବେ ଯାହା ମାଡ଼ା ଅଞ୍ଚଳ ଯାହାକୁ କୁହାଯାଉଛି ସେ ଅଞ୍ଚଳରେ ସରକାରୀ ଜମି ବି ହେଉ ନବା ପାଇଁ ବା ଲିଜ୍ ଦେବା ପାଇଁ ଲୋକଙ୍କ ମତାମତର ଆବଶ୍ୟକତା ରହିଛି ଦେଖନ୍ତୁ ଦୁର୍ଗାଶିଷ ବାବୁ କୁଲାବିରା ବ୍ଲକ ଗୋଟେ ଆଦିବାସୀ ବହୁଳ ବ୍ଲକ ସେଠି 45%ରୁ ଅଧିକ ଆଦିବାସୀ ବସବାସ କରୁଛନ୍ତି ସେଥିମଧ୍ୟରୁ ସୋଡ଼ାମାଲ ପଞ୍ଚାୟତରେ 50%ରୁ ଅଧିକା ଆଦିବାସୀ ବସବାସ କରୁଛନ୍ତି ଆପଣଙ୍କୁ ସୂଚାଇବାକୁ ଚାହିଁବି କି ସେଠି ପଞ୍ଚାୟତର ଜନସଂଖ୍ୟା 5,862 ଥିବାବେଳେ ଆଦିବାସୀମାନଙ୍କର ସଂଖ୍ୟା 3,174 ଅଛି ଅଥଚ ସେଟା ସରକାରୀଙ୍କର ଦସ୍ତାବିଜରେ ସରକାରୀଙ୍କ ନିୟମ ହିସାବରେ ତାକୁ ମାଡ଼ା ବ୍ଲକ ହିସାବରେ ମାଡ଼ା ପଞ୍ଚାୟତ ହିସାବରେ ତାକୁ ବିବେଚନା କରାଯାଇଛି ତ ଏଠି ରହିଲା କି ଯେ ଏଇ ଯେଉଁ ଜମି ଅଧିଗ୍ରହଣ ହେଉଛି ସରକାରର ଯେଉଁ ସାମ୍ବିଧାନିକ ନିୟମ ଅଛି ଯେଉଁ ମାଡ଼ାର ନିୟମ ଅଛି କି ଯାହା ବି ଜମି ସେଠି କାରବାର ହେବ ଯାହା ବି ଜମି ଯଦି ଅଧିଗ୍ରହଣ ହେବ ସେଟା ଗ୍ରାମସଭା ମାଧ୍ୟମରେ ହେବ ତ ଆଜି ଯେଉଁଭଳି ଭାବରେ ଯେଉଁ ବିଶାଳ ଦାସ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପୁଅ ବିଶାଳ ଦାସ ଯେଉଁ କମ୍ପାନୀ କରିଛନ୍ତି ତାଙ୍କୁ ଇଟକୋ ସରକାରୀ ସଂସ୍ଥା ଇଟକୋ ନାଁର ଆଳରେ ଯେଉଁଭଳି ଭାବରେ ତାଙ୍କୁ ଏଇ ଯେଉଁ ଜମିକୁ ହସ୍ତାନ୍ତର କରିଛନ୍ତି ଏହା ବହୁତ ବେନିୟମ ହିସାବରେ ହେଇଛି ଏହାକୁ ଆମେ ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ତଥା ଆଦିବାସୀ କମିଶନ ପାଖରେ ଆମେ ଗୁହାରି ଜଣେଇଛୁ ଏବଂ ଜଣେଇବୁ ଆଗାମୀ ଦିନରେ କି ଏହାର ଉଚିତ ତଦନ୍ତ କରାଯାଉ ଏବଂ ଦୋଷୀଙ୍କୁ ତଦନ୍ତ କରି ଗ୍ରାମସଭା କରାଯାଇ ନାହିଁ ସାର୍ ବିଲକୁଲ ନାହିଁ ଗ୍ରାମସଭା ହେଇନାହିଁ ଏହା ଆଗରୁ ଆପଣଙ୍କୁ ସୂଚାଇ ଦେଇଥିଲୁ କି 2011 ଯେତେବେଳେ ଗ୍ରାମସଭା ଡକା ହେଲା ସେଥିରେ ସ୍ୱୟଂ ଉପସ୍ଥିତ ଥିଲେ ଆମର ବିଧାୟକ ସେ ସମୟରେ ବିଧାୟକ ଥିଲେ ନବ ଦାସ ସେ ଉପସ୍ଥିତିରେ ଏବଂ ଲୋକମାନଙ୍କ ବର୍ତ୍ତମାନ କିନ୍ତୁ ଆପଣମାନଙ୍କ ମତାମତ ନିଆଯାଇ ନାହିଁ ତାହେଲେ ଝାରସୁଗୁଡ଼ା ଜିଲ୍ଲାପାଳ ଉତ୍ତର ରଖିବେ କି ଇଟକୋ ଚେୟାରମ୍ୟାନ ସଞ୍ଜୟ ସିଂ ଉତ୍ତର ରଖିବେ କି ସବୁଠୁ ବଡ଼ କଥା ହେଉଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯିଏ ଶିଳ୍ପମନ୍ତ୍ରୀ ଅଛନ୍ତି ଇଟକୋ କିଭଳି ଭାବେ ଏ ଜମି ଦେଲା ତାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି ଆପଣମାନେ ଉତ୍ତରଦାୟୀ ଆପଣମାନେ ଉତ୍ତର ଦେବେ ତ ମୁଁ ଆସିବି ସୁକ୍ତ ନରେଶ ମହାନ୍ତି ଯେଉଁ କଥା କହୁଥିଲେ ସୁକ୍ତ ଓରାମ ଯେ ଜନସଭା କରାଯାଇ ନାହିଁ ଲୋକଙ୍କ ମତାମତ ନିଆଯାଇ ନାହିଁ କାରଣ ଇଏ ମାଡ଼ା ଏରିଆ ତାହେଲେ କିଭଳି ଏ ଜମିକୁ ଲିଜ୍ରେ ଦିଆଗଲା ଇଏ ତ ବଡ଼ ପ୍ରଶ୍ନ ମୁଁ ନିଶ୍ଚିତ ରୂପେ ମୁଁ କହିବାକୁ ଚାହେଁ ସବୁଠୁ ଦୁଃଖର ବିଷୟ ସେଠି ଗ୍ରାମସଭା ହେଇଥିଲା କି ଯଦି ଗ୍ରାମସଭା ହେଇଥିଲା ତାହେଲେ ଗ୍ରାମସଭାର ରିପୋର୍ଟ କ'ଣ ଅଛି ଗ୍ରାମସଭାରେ ରେକମେଣ୍ଡେସନ କ'ଣ ହେଇଥିଲା ଏବଂ ସେ ରେକମେଣ୍ଡେସନକୁ RI ଇନକ୍ୱାରି ରିପୋର୍ଟ କ'ଣ କରିଥିଲା RI ଇନକ୍ୱାରି ରିପୋର୍ଟ ତହସିଲଦାରକୁ କ'ଣ ଦେଇଥିଲେ ଏବଂ ତହସିଲଦାର କଲେକ୍ଟରଙ୍କୁ କ'ଣ ଦେଇଥିଲେ ଆର ଗୋଟେ ତଦନ୍ତ ପରିସର ଭୁକ୍ତକୁ ଆସିବା ଦରକାର ଏବଂ ଏଥିରେ ଏଇ ଯେଉଁ 4 ଜଣ ମୁଖ୍ୟ ମୁଦ୍ଦା 5 ଜଣ ଲୋକ ସେ ପରିସର ଭୁକ୍ତରେ ଆସିବା ଦରକାର ଏବଂ ତା ଉପରେ ଗୋଟେ ଇନକ୍ୱାରି ହେବା ଦରକାର ଏଥିରେ ସରକାରର ନିଶ୍ଚିତ ଇନଭଲ୍ଭମେଣ୍ଟ ଅଛି ମନ୍ତ୍ରୀର ପ୍ରେସରରେ କଲେକ୍ଟର ଇଟକୋ RI ତହସିଲଦାର ଇଭିନ୍ ଅଲସୋ ଆପଣ ଯଦି ଦେଖିବେ ସେ ଗ୍ରାମର ଯଦି ସେ ଗ୍ରାମବାସୀ କି ଭାଓଲେଟ୍ କରିଥାନ୍ତି ଗ୍ରାମବାସୀ କି ପ୍ରେସରରେ ସେ ଗ୍ରାମସଭାରେ ଯଦି ଦେଇଛନ୍ତି କି ଦେଇନାହାନ୍ତି ସେଟା ମୁଁ ଜାଣିନି ସେଟା ତଦନ୍ତ ପରିସରକୁ ଯେତେବେଳେ ଆସିବ ନିଶ୍ଚିତ ରୂପେ ସେଟା ଗୋଟେ ପର୍ଦ୍ଦାଫାସ ହେବ ଆକୁ ଏଇ ଜିନିଷକୁ ନିଶ୍ଚିତ ରୂପେ ଯଦି ଆପଣ ଆଜି ଖବରକାଗଜକୁ ଆସିଛି ବା ଆପଣ ଏ ଉପରେ ଆଜି ଚର୍ଚ୍ଚା କରୁଛନ୍ତି ତାର ଗୋଟେ ପୁଙ୍ଖାନୁପୁଙ୍ଖ
ପକ୍ଷ ତଦନ୍ତ ହଉ ଇନକ୍ୱାରୀ ହଉ ତାପରେ ମୁଁ ଭାବୁଛି ଆର ଗୋଟେ ନିଜାସ ମିଳିବ ଏବଂ ଦୋଷୀ ଯିଏ ନିଶ୍ଚିତ ରୂପେ ଦଣ୍ଡ ମିଳିବ କାରଣ ବିଗତ ଦିନରେ ତାଙ୍କର ଏ କ୍ରିମିନାଲ ରେକର୍ଡ ସମସ୍ତଙ୍କୁ ଓଡ଼ିଶାବାସୀକୁ ମାଲୁମ ଏବଂ ସିଏ ଯେଉଁଭଳି ବେଦାନ୍ତ ଆଦିତ୍ୟ ବିଲାରେ ଯେଉଁଭଳିଆ ଆପଣ ଗୋଟେ କାମ ପାଇଁ ଗୋଟେ କଣ୍ଟ୍ରାକ୍ଟରରେ ଯିବ ଯଦି କିଛି ବି ଡିସ୍କସନ୍ କରିବ ଆପଏଣ୍ଟମେଣ୍ଟ ତାପରେ ଆପଣ ସେଠି ବିଧାୟକ ସାଙ୍ଗରେ କଥା ହେବେ ନବ ଦାସ ସାଙ୍ଗରେ କଥା ନହେଲେ ସେ କମ୍ପାନୀ ଇଡି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବେ ଇଡି ଡାଇରେକ୍ଟ କହିବ ଆପଣ ଏମଏଲଏ ମାଧ୍ୟମରେ ଆସନ୍ତୁ ଏସବୁ କଥା ତମାମ କଥା ଭିତରେ ଯଦି ଆପଣ ଦେଖିବେ ଏଥିରେ କେଉଁଠି ନା କେଉଁଠି ବିଧାୟକଙ୍କର ମନ୍ତ୍ରୀଙ୍କର ବହୁତ ବଡ଼ ଇନଭଲ୍ଭମେଣ୍ଟ ରହୁଛି ନହେଲେ ତାଙ୍କ ପାରିବାରିକ ଲୋକଙ୍କୁ ଏଥିରେ ଇନଭଲ୍ଭ କରନ୍ତିନି କୌଣସି ପଲିଟିକାଲ ଲୋକ ରାଜନୈତିକ ଲୋକ ଘରର ଲୋକଙ୍କୁ ବିଜନେସରେ ରଖେ ନାହିଁ ନମ୍ବର ୱାନ୍ ଘରର ଲୋକଙ୍କୁ ରାଜନୀତିରେ ଯୋଡ଼ି ବିଜନେସ ସହିତ ଯୋଡ଼େ ନାହିଁ ଯେଉଁଥିରେ ନବ ଦାସ କରିଛନ୍ତି ସେ ଗୋଟେ ବହୁତ ବଡ଼ ଅପରାଧ କରିଛନ୍ତି ଅପରାଧ ରେକର୍ଡ ପୂର୍ବରୁ କରନ୍ତି ସେ ଏକ ବହୁତ ବଡ଼ ଅପରାଧ ସୁକ୍ତ ଟଙ୍କଦ ତ୍ରିପାଠୀ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଆଦିବାସୀଙ୍କୁ ବି ଧୋକା ଆଦିବାସୀମାନଙ୍କୁ ବି ଧୋକା ଦିଆଯାଇଛି ଯାହା ସୁକ୍ତ ଓରାମ କହୁଥିଲେ ଯେ ସେମାନଙ୍କ ମତାମତ ନିଆଯାଇ ନାହିଁ ସେଠି ଗ୍ରାମସଭା କରାଯାଇ ନାହିଁ ତାହେଲେ ଇଡ଼କୋ ଚେୟାରମ୍ୟାନ୍ ଝାରସୁଗୁଡ଼ା ଜିଲ୍ଲାପାଳ ଶିଳ୍ପମନ୍ତ୍ରୀ ଏମାନେ ସବୁ ଆନ୍ସରେବୁଲ୍ ନୁହନ୍ତି କି ନାଇଁ ନିଶ୍ଚିତ ଭାବରେ ଇଏ କେବଳ ସୋଡ଼ାମାଲ ଗ୍ରାମବାସୀଙ୍କୁ ନୁହଁ ସେ ପଞ୍ଚାୟତବାସୀଙ୍କୁ କୁଲାବିରା ବ୍ଲକବାସୀଙ୍କୁ ଝାରସୁଗୁଡ଼ା ବିଧାନସଭାବାସୀଙ୍କୁ ଗୋଟେ ବଡ଼ ଧୋକା ଏଥିରେ ଯେଉଁମାନେ ସଂଶ୍ଲିଷ୍ଟ ସେ ଇଡ଼କୋ ଚେୟାରମ୍ୟାନ୍ ସଞ୍ଜୟ ସିଂ ହୁଅନ୍ତୁ ଝାରସୁଗୁଡ଼ା ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଯିଏ ଯିଏ ସଂଶ୍ଲିଷ୍ଟ ମନ୍ତ୍ରୀ ନବ ଦାସ ହୁଅନ୍ତୁ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବିଶେଷ କରି ଜିଲ୍ଲାପାଳ ଏବଂ ସଞ୍ଜୟ ସିଂ ଯିଏକି ଇଡ଼କୋର ଚେୟାରମ୍ୟାନ୍ ତହସିଲଦାର ଡ୍ରପ୍ କଲା ପରେ ମଧ୍ୟ କେଉଁ ପରିସ୍ଥିତିରେ ଦେଲେ ତାର ସ୍ପଷ୍ଟୀକରଣ ରଖନ୍ତୁ ନହେଲେ ତାଙ୍କ ନାଁରେ ଏଫ୍ଆଇଆର୍ ଦର୍ଜ ହେବା କଥା ସରକାର ନିଜ ଆଡ଼ୁ ତାଙ୍କ ନାଁରେ ଏଫ୍ଆଇଆର୍ ଦର୍ଜ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ସେ ପଦରୁ ବହିଷ୍କାର କରନ୍ତୁ ଏ ଜମି ଲିଜ୍କୁ ତୁରନ୍ତ ବାତିଲ କରନ୍ତୁ ନଚେତ୍ ସରକାର ବହୁତ ବଡ଼ ଆନ୍ଦୋଳନର ସାମ୍ନା କରିବେ ସୁକ୍ତ ତ୍ରିପାଠୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁକ୍ତ ଓରାମ ଆପଣଙ୍କ ଶେଷ କମେଣ୍ଟ ନେବି ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ଆଦିବାସୀ ସମାଜର ଦେଖନ୍ତୁ ଦୁର୍ଗାଶିଷ ବାବୁ ଯେଉଁ ଜାଗା ଲିଜ୍ରେ ଦିଆଯାଇଛି ଆଜି ଆମେ ସକାଳୁ ସେଠିକୁ ଆମେ ଯାଇଥିଲୁ ପୁରାପୁରି ଭାରା ଭାରା ଏବଂ ଶାଲ ଗଛରେ ହଜାର ହଜାର ଶାଲ ଗଛ ସେଠି ଜଙ୍ଗଲ ବିସ୍ତାରିତ ଅଛି କିଭଳି ଭାବରେ ଏଇ ଜଙ୍ଗଲକୁ ପ୍ରଶାସନ ତାକୁ ଲିଜ୍ରେ ଦେଲା ଆଜି ବଡ଼ ପ୍ରଶ୍ନ ନାଇଁ ଆପଣଙ୍କ ଆପଣମାନେ ଏବେ କ'ଣ ପଦକ୍ଷେପ ନେବେ ଆପଣମାନେ କ'ଣ ପଦକ୍ଷେପ ନେବେ ଜଙ୍ଗଲ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆମେ ଏଇ ଯେଉଁ ଲିଜ୍ ଯେଉଁ ଅନିୟମ ଭାବରେ ଦିଆହେଇଛି ତାକୁ ବାତିଲ କରାଯାଉ ଯଦି ବି ସରକାର କିମ୍ବା ପ୍ରଶାସନ ନ ଶୁଣେ ତାହେଲେ ସମ୍ମିଳିତ ଆଦିବାସୀ ସମାଜ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ ଏବଂ ଆନ୍ଦୋଳନ କରିବ ଶିକ୍ତ ନରେଶ ମହାନ୍ତି କଂଗ୍ରେସ ଦିଗରେ ସ୍ୱର ଉଠାଇବ ନବ ଦାସଙ୍କ ଭଳି ଯେଉଁଭଳି ଭାବେ ବ୍ୟାଙ୍କ କାମ ହେଇଛି ବିରୋଧରେ ସ୍ୱର ଉଠାଇବ କଂଗ୍ରେସ ବି ଖାଇବ ନିଶ୍ଚିତ ରୂପେ କଂଗ୍ରେସ ପାର୍ଟି ଆନ୍ଦୋଳନ କରିବ ଏବଂ ମୋର କହିବାର କଥା ଯିଏ ଏ ଲିଜ୍କୁ ଦେଇଛି ଲିଜ୍ ଯେଉଁମାନେ ଯେଉଁ ଯିଏ ଲିଜ୍ଧାରୀ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ହେବା ଦରକାର ତାଙ୍କ ବିରୁଦ୍ଧରେ ସେମାନେ ଲୋକାଲ୍ ଲୋକ ଏବଂ ସେହି ଅଞ୍ଚଳର ଆଦିବାସୀ ଯେଉଁମାନଙ୍କର ଜମି ଯାଇଛି ଏବଂ ଯେଉଁ ଜମିକୁ ଯେଉଁ ଶାଗ ମାଛ ରେଟ୍ରେ ହେଉ ବା ଯେମିତି ବି ହେଉ ସେ ଯେଉଁ ନେଇଛନ୍ତି ତାଙ୍କ ବିରୁଦ୍ଧରେ ଇଏ ଗୋଟେ ବହୁତ ବଡ଼ ଅପରାଧ କରିଛନ୍ତି ସେ ଅପରାଧ ବହୁତ ବଡ଼ ଅପରାଧ ବହୁତ ଧନ୍ୟବାଦ ସୁକ୍ତ ଟଙ୍କଧର ତ୍ରିପାଠୀ ସୁକ୍ତ ନରେଶ ମହାନ୍ତି ଏବଂ ଶ୍ରୀ ପ୍ରଭାକର ଓରାମ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁ ପ୍ରଶ୍ନ ଆମେ ଉଠାଇଛୁ ପୁତ୍ର ମୋହରେ ଅନ୍ଧ କି ନବ ଦାସ କାରଣ ଯେଉଁ ଜମି ଲିଜ୍ରେ ଦିଆଯାଇଛି 8 ଏକର ଜମି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ନବ ଦାସ 2011ରେ ଲୋକଙ୍କ ସହିତ ଥିଲେ କିନ୍ତୁ ପୁତ୍ର ମୋହରେ 2020ରେ ସେ ଲୋକଙ୍କ ଛାଡ଼ି ଦେଇଛନ୍ତି ତାଙ୍କ ପ୍ରତିଶ୍ରୁତି ପାଳନ କରିଦେଇନାହାନ୍ତି ଏବଂ ସ୍ଥାନୀୟ ଲୋକ କହୁଛନ୍ତି ଯେ ନବ ଦାସ ସେମାନଙ୍କୁ ଧୋକା ଦେଇଛନ୍ତି ଆଜି ରୋକଠୋକ୍କୁ ଏଇଠି ରଖୁଛି ନମସ୍କାର।